କିଛି ଦିନ ହେଲାଣି ଜଙ୍ଗଲରେ ବହୁ ଜୋରେ ଶୀତ ପଡିଥିଲା। ଏତେ ଜୋରେ ଶୀତ ହବା କାରଣରୁ ପକ୍ଷୀମାନଙ୍କର ବଞ୍ଚିବା କଷ୍ଟକର ହୋଇ ପଡିଥିଲା। ତା ଉପରେ ବରଫ ବର୍ଷା ହେବାର ବି ସମ୍ଭାବନା ଥାଏ। ସାଙ୍ଗମାନେ, ଏଇ କିଛି ଦିନ ହବ ଜଙ୍ଗଲରେ ବହୁ ଶୀତ ପଡିଥିଲା। ଏଇ ଶୀତରେ ତ ରହି ହଉନି, ତା ଉପରେ ପୁଣି ବରଫ ବର୍ଷା ହବାର ସମ୍ଭାବନା ଅଛି। ମତେ ତ ଭାରି ଚିନ୍ତା ଲାଗିଲାଣି। ବରଫ ବର୍ଷା ହେଲେ ପକ୍ଷୀମାନେ ସବୁ ବଞ୍ଚିବେ କେମିତି? ହାଲୋ ବଗ, ତୁ କାଇଁ ଡରିକି ଛାନିଆ ହେଇଯାଉଛୁ? ବରଫ ବର୍ଷା ହବ ଯଦି ହଉ, ଆମର ତ ସବୁ ଘର ଅଛି, ଏଥିରେ ଡରିବାରେ କଣ ଅଛି? ଘରେ ରହିବା। ରାନୁ ଭଉଣୀ, ତୁ ବୁଝିପାରୁନୁ, ବରଫ ବର୍ଷା ମାନେ ଆମ ବସା ଉପରେ ବରଫ ପୁରା ଜମିଯିବ। ସେଇଥିରେ ଆମେ ସମସ୍ତେ କେମିତି ରହିବା? ଆମ ଜୀବନ ବି ଯିବାର ସମ୍ଭାବନା ଅଛି। ରାନୁ ଭଉଣୀ, ବଗ ଭାଇ ଯାହା କହିଲେ ଠିକ କଥା ହିଁ କହିଲେ। ଆମ ଜୀବନ ଉପରେ ବିପଦ ଅଛି। ଆମକୁ ଅନ୍ୟ କିଛି ଉପାୟ ଭାବିବାକୁ ପଡିବ। ଚଢେଇ ଭଉଣୀ, ହେଲେ ଅନ୍ୟ କିଛି ଭାବିବ ମାନେ କଣ? ଅନ୍ୟ କୌଣସି ଜାଗାକୁ ଯିବା କଥା କହୁଛ କି? ହେଲେ ଏ ଶୀତ ତ ସବୁଆଡେ ପଡୁଥିବ, ଆମେ ଅନ୍ୟ କୌଣସି ଜାଗାକୁ କେମିତି ଯାଇପାରିବା? ଏତେ ଗରମ ସ୍ଥାନ କୋଉଠି ଅଛି? କିଛି ସମୟ ଭାବିବା ପରେ ଚଢେଇ କହିଲା, ସାଙ୍ଗମାନେ, ରାତି ହେବା ପାଇଁ ଆହୁରି ବି କେତେ ସମୟ ବାକି ଅଛି। ତା ଭିତରେ ଆମକୁ କିଛି ନା କିଛି କରିବାକୁ ପଡିବ। ଗରମ ସ୍ଥାନ ଖୋଜିକି ବାହାରି କରିବାକୁ ପଡିବ। ଚାଲ, ଆମକୁ ଏବେ ହିଁ ଉଡିବାକୁ ପଡିବ। ହଁ ହଁ ଚଢେଇ ଭଉଣୀ, ତୁ ଠିକ କହୁଛୁ। ଆମେ ସମସ୍ତେ ଉଡିବା ପାଇଁ ରେଡି ଅଛୁ। ସମସ୍ତେ ତ ଉଡିବା ପାଇଁ ରାଜି ହେଇଗଲେ। ହେଲେ ସାନୁ କାଉ ରାନୁ କାଉ କିଛି ବି କହୁନଥିଲେ। ସେମାନେ ଗୋଟିଏ ଜାଗାରେ ଛିଡା ହେଇଥିଲେ। ସାନୁ ଭାଇ, ତମେ ମାନେ କଣ ଭାବୁଛ? ରାନୁ ଭଉଣୀ, ତମେ ଦି ଜଣ କଣ ଆମ ସହିତ ଯିବନି କି? ଆଲୋ ଚଢେଇ, ତୁ କଣ ପାଗଳ ହେଇଗଲୁଣୁ କି? ଏମିତି ଶୀତରେ କିଏ ଉଡିବ? ପର ଟେକିବାକୁ ଡର ମାଡୁଛି। ଆମେ କୁଆଡେ ଯିବୁନୁ, ତମେ ମାନେ ଯିବ ଯଦି ସବୁ ଯାଅ। ଆଲୋ ସାନୁ, ତମେ ପୁରା ଠିକ କଥା କହୁଛ। ବରଫ ବର୍ଷାରେ ସବୁ ଘର ଭାଙ୍ଗି ଗଲାଣି। ପାଗଳ ପକ୍ଷୀ ଗୁଡା, ଏମାନେ ଯୁଆଡେ ଯିବା କଥା ଯାଆନ୍ତୁ, ଆମେ କୁଆଡେ ଯିବାନି। ଚାଲ, ଆମ ଘରକୁ ଯିବା। ଏମିତି କହି କାଉ ଦି ଜଣ ନିଜ ନିଜ ବସାକୁ ଚାଲିଗଲେ। ସାଙ୍ଗମାନେ, ତମେ ମାନେ କାଉ ମାନଙ୍କ କଥାରେ ବିଲକୁଲ ପଡନି। ସେମାନଙ୍କୁ କାମ କରିବାକୁ ହିଁ କଷ୍ଟ ଲାଗେ। ଚାଲ, ସେମାନେ ତ 2 ଜଣ ବଞ୍ଚିଯିବେ। ଆମ ମାନଙ୍କ ସହିତ ଆମର ଛୋଟ ଛୋଟ ଛୁଆ ମାନେ ବି ଅଛନ୍ତି। ଚାଲ, ଆମେ ଏବେଠାରୁ ଉଡିବା ଆରମ୍ଭ କରିଦବା। ତାପରେ ସେ 3 ଜଣ ସାଙ୍ଗ ଉଡିବାକୁ ଲାଗିଲେ। ଥଣ୍ଡାରେ ସେମାନେ ବହୁ ଦୂରରେ ଉଡୁଥିଲେ, ଆଉ ଉଡି ଉଡି ଚାରିଆଡ ଖୋଜିବାକୁ ଲାଗିଲେ। ହେଲେ ସେମାନଙ୍କୁ କୌଣସି ସୁରକ୍ଷିତ ଜାଗା ମିଳୁନଥିଲା। ଧୀରେ ଧୀରେ ଚାରିଆଡ ଅନ୍ଧାର ହେଇଗଲା, ଆଉ ବରଫ ବର୍ଷା ହବା ଆରମ୍ଭ ହେଇଗଲା। ଚଢେଇ ଭଉଣୀ, ଦେଖ, ରାତି ବି ହେଇଗଲାଣି, ବରଫ ବର୍ଷା ବି ଆରମ୍ଭ ହେଇଗଲାଣି। ହେଲେ ଆମକୁ ଏ ପର୍ଯ୍ୟନ୍ତ କୌଣସି ସୁରକ୍ଷିତ ଜାଗା ମିଳିଲାନି। ଏବେ ଆମ ସ୍ତ୍ରୀ ପିଲା ଛୁଆଙ୍କର ସବୁ କଣ ହବ ଯେ? ହଁ ମିଠୁ, ତୁ ଠିକ କହୁଛୁ। ମୋ ସ୍ତ୍ରୀର ଦେହ ବି ଖରାପ। ଯଦି ଗରମ ସ୍ଥାନ କୋଉଠି ନ ମିଳିଲା, ତା ଦେହ ଆହୁରି ଖରାପ ହେଇଯିବ। ଏବେ ଆମେ ସବୁ କଣ କରିବା? ସାଙ୍ଗମାନେ, ମୋ ପାଖରେ ଏବେ ବି ଗୋଟେ ଆଇଡିଆ ଅଛି, ଯୋଉଥିରେ ଆମେ ବରଫ ବର୍ଷାରୁ ସୁରକ୍ଷିତ ରହିପାରିବା। ଆମକୁ ମାଟି ଖୋଳିକି ଆମ ମାନଙ୍କ ପାଇଁ ଘର ତିଆରି କରିବାକୁ ହବ, ଆଉ ଆମେ ସେଇ ଘରେ ହିଁ ରହିବା। ଟିକି ଚଢେଇର ଏ କଥା ସମସ୍ତଙ୍କ ମନକୁ ପାଇଲା, ଆଉ ସମସ୍ତେ ନିଜ ଜଙ୍ଗଲକୁ ଫେରି ଆସିଲେ, ଆଉ ମାଟି ଖୋଳିବା ଆରମ୍ଭ କରିଦେଲେ। ରାନୁ କାଉ ଦୂରରୁ ଏସବୁ ଦେଖି ଭାରି ହସୁଥିଲା। ସାନୁ, କୁଆଡେ ଗଲ ମ? ଜଲ୍ଦି ଆସ, ଦେଖିବ ଆଇଲ। ଏ ଚଢେଇ ଗୁରା ପାଗଳ ହେଇଗଲାଣି। ମାଟି କଣ ଖୋଳୁଛନ୍ତି? ଆସ ଆସ, ଦେଖିବ ଆସ। ଆଲୋ ରାନୁ, ମତେ ଲାଗୁଛି ଏ ଥଣ୍ଡା କାରଣରୁ ସେମାନଙ୍କର ମୁଣ୍ଡ ଦହି ସବୁ ବସି ଯାଇଛି। ସେଇଥିଲାଗି ମୁଣ୍ଡରେ କିଛି ବୁଦ୍ଧି ଆସୁନି, ମାଟି ଖୋଳିବାରେ ଲାଗି ପଡିଛନ୍ତି। ସାନୁ, ଚାଲ ଚାଲ ଯିବା, ତାଙ୍କର ଟିକେ ମଜାକୁ ଉଡେଇ ଦେଇ ଆସିବା। ଏତିକି କହି କାଉ 2 ଜଣ ପକ୍ଷୀ ମାନଙ୍କ ପାଖକୁ ଗଲେ। ହାଲୋ ଚଢେଇ ମାନେ, ତମେ ମାନେ କଣ ପାଗଳ ହେଇଗଲଣି? ଏ ଗାତ କାଇଁ ଖୋଳୁଛ? ରାନୁ ଭଉଣୀ, ସାନୁ ଭାଇ, ଆମେ ମାନେ ଏ ଗାତ ଖୋଳୁଛୁ ଆମ ସୁରକ୍ଷିତ ପାଇଁ। ଆମେ ମାଟି ଭିତରେ ଗୋଟେ ଘର କରିକି ରହିବୁ। ଶୀତରୁ ରକ୍ଷା ପାଇବୁ, ଆଉ ଏ ବରଫ ବର୍ଷାରୁ ବି ରକ୍ଷା ପାଇଯିବୁ। ଆଲୋ ଚଢେଇ, କଣ କହିଲୁ? ମାଟି ଭିତରେ ଘର? ଆଉ ତିଆରି କର କର, ଲାଗି ପଡ। ତମେ ମାନେ ରୁହ, ଆମର ସେ ମାଟି ଭିତରେ ରହିବାର ନାହିଁ। ରାନୁ, ଚାଇଲୁ ଚାଇଲୁ, ଘରକୁ ଯିବା, ଚାଲ। ହଁ ହଁ, ସାନୁ ରାନୁ, ଯାଅ ଯାଅ, ତମେ 2 ଜଣ ଜଲ୍ଦି ଏଠୁ ପଳାଅ। ପରିଶ୍ରମ କାଇଁ କରିବ? ଯେତେବେଳେ ଶୀତରେ ମରୁଥିବ, ଆମ ପାଖକୁ ବିଲକୁଲ ବି ଆସିବନି। ହେଲେ ସାନୁ କାଉ ଆଉ ରାନୁ କାଉ ମିଠୁର କଥା ନ ଶୁଣିକି ସେଇଠାରୁ ଚାଲିଗଲେ। କିଛି ସମୟ ପରେ ଚଢେଇ ମାନଙ୍କର ପରିଶ୍ରମ ସ୍ୱରୂପ ମାଟି ଭିତର ଘର ତିଆରି ହେଇଯାଇଥିଲା।
ପକ୍ଷୀମାନେ ଗାତ ଖୋଳି ସାରି ଉପରୁ ପତ୍ରରେ ଢାଙ୍କି ଦେଇଥିଲେ। ବଗ ଭାଇ, ମିଠୁ ଭାଇ, ଦେଖ ଏବେ ଆମ ମାଟି ଭିତର ଘର ପୁରା ରେଡି। ଚାଲ ଚାଲ ଆମ ଘରୁ ଜିନିଷ ପତ୍ର ସବୁ ଆମର ଏଇ ନୂଆ ଘରକୁ ନେଇ ଆସିବା। ଆଉ ହଁ, ଶୁଖିଲା କାଠ ଆଣିବାକୁ ଜମା ବି ଭୁଲିବନି। ଶୁଖିଲା କାଠ ଜାଳିଲେ ଘର ଉଷୁମ ରହିବ। ଟିକି ଚଢେଇ କଥା ମାନି ପକ୍ଷୀମାନେ ନିଜ ନିଜ ଘରୁ ଜିନିଷ ପତ୍ର ଆଣି ନୂଆ ଘରେ ରଖିଦେଲେ। ମାମା ଦେଖିଲା ଆମର ଏଇ ମାଟି ଭିତର ଘର କେତେ ଉଷୁମ ଲାଗୁଛି। କାଇଁ ଶୀତ ତ ଜମା ଲାଗୁନି। ମା ପରି, ଏବେ ତ ଘରେ କାଠ ଚଳେଇବାଟା ବାକି ଅଛି। ରହ ମୁଁ କାଠ ଲଗେଇ ଦିଏ, ଦେଖିବୁ ଆଉ ଟିକେ ଉଷୁମ ଲାଗିବ, ବହୁତ ଭଲ ଲାଗିବ। ମିଠୁ, ସତରେ ଏ ଘର ବହୁତ ଭଲ। ନା ବର୍ଷା ଭାଙ୍ଗିବାର ଡର ଅଛି, ନା ବରଫ ବର୍ଷା ହବାର ଡର ଅଛି। ଏବେ ତ ଟିକେ ଉଷୁମ ବି ଲାଗିଲାଣି। ସେଇ ପକ୍ଷୀମାନେ ମାଟି ତଳ ଘରେ ନିଆଁ ଜଳେଇ ପୁରା ଶାନ୍ତିରେ ଶୋଇଥିଲେ। ଏବେ ଅଧା ରାତି ହେଇଯାଇଥିଲା। ସାନୁ କାଉ ରାନୁ କାଉ ଘର ଉପରେ ତ ବହୁତ ବରଫ ଜମା ହେଇଯାଇଥିଲା। ସାନୁ, ଗଲ ଗଲ ଛାତ ଉପରୁ ବରଫ ଗୁରା ସବୁ ହଟେଇଦେଲ, ନହେଲେ ଆମର ଏଇ ଘରଟା ଭାଙ୍ଗିଯିବ ଯେ। ଆଲୋ ରାନୁ, ତୋ ମୁଣ୍ଡ କାମ କରୁଛି ତ? ବାହାରେ କେତେ ଜୋର ବରଫ ବର୍ଷା ହଉଛି, କେତେ ଜୋର ଥଣ୍ଡା ହଉଛି। ମୁଁ ବାହାରକୁ ଗଲେ ମୋ ଉପରେ ବରଫ ଜମିଯିବ, ମୁଁ ଯାଇପାରିବିନି। ସ୍ୱାମୀ ସ୍ତ୍ରୀ 2 ଜଣ ଏମିତି କଥା ହଉଥିଲେ। ସେଇ ସମୟରେ ସାନୁ କାଉ ରାନୁ କାଉ ଘର ତଳକୁ ଖସି ପଡିଲା, ଆଉ ସେ 2 ଜଣ ବରଫରେ ଜମିଗଲେ। ମାମା ଶୁଣିଲ, ବାହାରେ କଣ ଗୋଟେ ଗଳି ପଡିଲା ଭଳିଆ ଲାଗିଲା। ଗୋଟେ କଣ ଲାଗିଲାନି? କଣ ସେ ଥିଲା? ଝିଅ ପରି, ମତେ ଲାଗୁଛି ଏଇ ବରଫ ବର୍ଷା କାରଣରୁ କୌଣସି ପକ୍ଷୀ ଘର ବୋଧେ ଗଳି ପଡିଲା। ଶୁଣୁ, ତୁ ବାହାରକୁ ଆସିବୁନୁ, ମୁଁ ଯାଇ ଦେଖି ଆସୁଛି। ତାପରେ ଟିକି ଚଢେଇ ବାହାରେ କଣ ଦେଖିବା ପାଇଁ ମାଟି ଭିତର ଘରୁ ବାହାରକୁ ଗଲା। କିଛି ବାଟ ଯାଇ ଦେଖିଲା ସାନୁ କାଉ ରାନୁ କାଉ ଘର ବରଫ ବର୍ଷା ଯୋଗୁରୁ ତଳେ ଭାଙ୍ଗିକି ପଡିଛି, ଆଉ ସାନୁ କାଉ ରାନୁ କାଉ ବରଫରେ ଜମି ଯାଇଛନ୍ତି। ବହୁତ କଷ୍ଟ କରି ଟିକି ଚଢେଇ ସାନୁ କାଉ ରାନୁ କାଉକୁ ତା ମାଟି ତଳ ଘରକୁ ନେଇ ଆସିଲା, ଆଉ ନିଆଁ ଆଗରେ ସେମାନଙ୍କୁ ବସେଇ ଦେଲା। କିଛି ସମୟ ପରେ ତାଙ୍କ ଦେହରେ ଲାଗିଥିବା ବରଫ ନିଆଁରେ ତରଳି ଗଲା। ସାନୁ ଭାଇ, ରାନୁ ଭଉଣୀ, ଏବେ ଡରିବାର କିଛି ନାହିଁ। ତମେ ମାନେ ଏବେ ବିଲକୁଲ ଠିକ ଅଛ। ହେଲେ ମୁଁ ଯଦି ତମ 2 ଜଣକୁ ସେ ଜାଗାରୁ ନ ଆଣିଥାନ୍ତି, ତାହେଲେ ଏବେ ତମେ ମରି ସାରନ୍ତଣି। ଆଲୋ ଚଢେଇ ଭଉଣୀ, ଆମ ଘର ଭୁଷୁଡି ପଡିଲା, ଆଉ ଆମେ ଏ ପର୍ଯ୍ୟନ୍ତ ବଞ୍ଚିଛୁ। ସେ ବି ଖାଲି ତୋରି ପାଇଁ ଲୋ। ତୁ ଆମ ଜୀବନ ଆଉ ଥରେ ବଞ୍ଚେଇ ଦେଲୁ। ତତେ ବହୁତ ବହୁତ ଧନ୍ୟବାଦ ଲୋ ଚଢେଇ ଭଉଣୀ, ବହୁତ ବହୁତ ଧନ୍ୟବାଦ। ହଁ ଲୋ ଚଢେଇ, ହଁ, ତୁ ଆମ ଜୀବନ ଆଉ ଥରେ ବଞ୍ଚେଇ ଦେଲୁ। ତତେ କେମିତି କହି ଧନ୍ୟବାଦ ଦେବି? ତୋର ଏ ସାହାଯ୍ୟ ଆମ ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି। ନା, କେବେ ଭୁଲି ପାରିବିନି। ଆଚ୍ଛା, ଏବେ କୁହ ସାନୁ ଭାଇ, ରାନୁ ଭଉଣୀ, ଆମ ମାଟି ତଳ ଘର ତମକୁ କେମିତି ଲାଗିଲା? ବହୁତ ବଢିଆ ନା? ଚଢେଇ ଭଉଣୀ, ଭଲ କଣ ଲୋ, ବହୁତ ବଢିଆ। କାଲି ବି ମୁଁ ଗାତ ଖୋଳିବି, ଆଉ ଆମ ପାଇଁ ଗୋଟେ ମାଟି ତଳ ଘର ତିଆରି କରିଦେବି। ଥଣ୍ଡା ପବନ ବାଜିବାରେ ନାହିଁ, କି ଉପରୁ ବରଫ ପଡିବାରେ ନାହିଁ। ଭାରି ଉଷୁମ ଲାଗୁଛି ଲୋ। ସାନୁ କାଉ ଆଉ ରାନୁ କାଉ ସେଇଦିନ ରାତି ଟିକି ଚଢେଇ ଘରେ ଆରାମରେ କଟେଇ ଦେଲେ। ତା ପରଦିନ ସକାଳ ହେଲା, ସାନୁ କାଉ ରାନୁ କାଉ ନିଜ ପାଇଁ ଗୋଟେ ଗାତ ଖୋଳିଲେ। ଗାତ ଖୋଳି ମାଟି ତଳ ଘର ନିଜ ପାଇଁ ଘର ଗୋଟେ ତିଆରି କରିଦେଲେ, ଆଉ ସେଇ ଘରେ ଶୀତ ଦିନଟା ଆରାମରେ କାଟିଲେ। ମଧୁବନ ଜଙ୍ଗଲରେ ଟିକି ଚଢେଇ ରହୁଥିଲା। ଟିକି ଚଢେଇ ବହୁତ ଗରିବ ହୋଇଯାଇଥିଲା। ଗୋଟେ ଦୁର୍ଘଟଣାରେ ତା ସ୍ୱାମୀର ମୃତ୍ୟୁ ହେଇଯାଇଥିଲା। ଆଲୋ ଟିକି ଚଢେଇ, ତୁ ଏମିତି ମନ ଦୁଃଖ କରି କାହିଁ ବସିଛୁ? ରାନୁ ଭଉଣୀ, ତମେ ତ ଜାଣିଛ ମୋ ସ୍ୱାମୀ ଗୋଟେ ଦୁର୍ଘଟଣାରେ ଚାଲି ଯାଇଛନ୍ତି। ଘର ଚଳେଇବାକୁ କେତେ ଅସୁବିଧା ହଉଛି, ସେଥିପାଇଁ ମୋ ମନ ଦୁଃଖ ଅଛି। ହଁ ମା, ମୁଁ ଜାଣିଛି। ତୁ ତ ଜମା କାମ କରୁନା, ସବୁବେଳେ ସ୍ୱାମୀଟାକୁ ଖଟେଇ ଖଟେଇ ମାଇଲୁ। ପୁଣି ଏତେ ମନ ଦୁଃଖ କାହିଁକି ବା? ରାନୁ ଭଉଣୀ ଚୁପ୍ କର, କିଛି ନ ଜାଣି ଏମିତି କଥା କହିବନି। ମୁଁ ଜାଣିଛି ମ, ତୁ ମୋ ଠାରୁ ଆଉ ସାନୁଙ୍କ ଠାରୁ ଭାରି ଧନୀ ହେବାକୁ ଚାହୁଁଥିଲୁ। ଦେଖେ, ତୋ ଧନୀ ହବାର ଗର୍ବ କଣ କଲା ତୋର? ରାନୁ ଆଣ୍ଟି, ଦୟାକରି ତମେ ଏଠୁ ଜଲ୍ଦି ଚାଲିଯାଅ। ମୁଁ ଛୋଟ ସିନା, କିନ୍ତୁ ତମ ଉପରକୁ ମୋ ପର ଉଠିଯିବ। ହଁ ରାନୁ ଭଉଣୀ, ଜଲ୍ଦି ପଳାଅ ଏଠୁ, ନହେଲେ ନାହିଁ ତମ ସହିତ ବହୁତ ଖରାପ ହବ। ତାପରେ ସେ ଦୁଷ୍ଟ ରାନୁ କାଉ ସେଠାରୁ ଚାଲିଗଲା। ମାମା, ମୁଁ ତ ଏବେ ବଡ ହେଇଗଲିଣି। ବାପାଙ୍କର ସେ ଗାଡି ମୁଁ ଚଲେଇବି। ନାଇଁ ଲୁଲୁ, ମୋ ଧନଟା ପା। ତୁ କୋଉଠି ବଡ ହେଲୁ? ତୁ ବହୁତ ଛୋଟ ଅଛୁ। ତୋର ଏବେ ପଢିବା ଲେଖିବା ସମୟ। ତୁ ଏତେ ଛୋଟ ହେଇକି ସେ ରିକ୍ସା ଚଲେଇବୁ? ନା ନା, ସେ ରିକ୍ସା ମୁଁ ଚଲେଇବି। ଦେଖିବୁ, ଆମେ ଦିନେ ନାଇଁ ଦିନେ ପୁଣି ଧନୀ ହେଇଯିବା। ସେଇ ଦିନ ଠାରୁ ଟିକି ଚଢେଇ ତା ସ୍ୱାମୀର ରିକ୍ସା ଚଲେଇବା ଆରମ୍ଭ କଲା।
ଆରେ ବା ଟିକି ଭଉଣୀ, ତମେ ତ ବହୁତ ଭଲ କାମ କରିଛ। ମୁଁ ଉଡି ଉଡି ଥକି ଗଲିଣି। ମତେ ଆର ଜଙ୍ଗଲକୁ ଯିବାକୁ ଅଛି। ମତେ ଟିକେ ନେଇ ଛାଡିଦେଲ। ଆରେ ମିଠୁ ଭାଇ, କାହିଁକି ନୁହଁ, ଚାଲ ଏବେ ରିକ୍ସାରେ ବସ, ମୁଁ ତମକୁ ନେଇ ଛାଡିଦେବି। ତାପରେ ମିଠୁ ଶୁଆ ଯାଇ ସେଇ ରିକ୍ସାରେ ବସିଲା ଆଉ ଟିକି ଚଢେଇ ରିକ୍ସା ଚଲେଇବା ଆରମ୍ଭ କଲା। ଟିକି ଭଉଣୀ, ଆରେ ବା ତମେ ତ ଭଲ ଗାଡି ଚଲଉଛ। ମିଠୁ ଭାଇ, ତମେ ଜାଣିଛ ମୋ ଲୁଲୁର ବାପା ଦିନେ ମତେ ରିକ୍ସା ଚଲେଇବା ଶିଖେଇ ଦେଇଥିଲେ। ଦେଖ ଆଜି ମୋର କେତେ କାମରେ ଆସିଲା। ଟିକି ଭଉଣୀ, ମୁଁ ଜାଣିଛି ତମେ ଭାରି ପରିଶ୍ରମୀ। ତମେ ଲୁଲୁକୁ ତା ବାପାର ଅଭାବ କେବେ ବି ତା ମନରେ ଭାବିବାକୁ ଦବନି। ଏମିତି କଥା ହେଇ ହେଇ ଟିକି ଚଢେଇ ମିଠୁ ଶୁଆକୁ ଅନ୍ୟ ଜଙ୍ଗଲକୁ ନେଇ ଆସିଲା। ଟିକି ଭଉଣୀ, ହେଇ ନିଅ ତମ ରିକ୍ସା ଭଡା ନିଅ। ଏବେ ମୁଁ ଯାଉଛି। ପଇସା ଦେଇ ମିଠୁ ଶୁଆ ସେଠାରୁ ଉଡିଗଲା। ଆରେ ବାବା, ସକାଳୁ ମୋର ବଇନି ହେଇଗଲା। ଯାଏ ଆଉ କୋଉ ପକ୍ଷୀକୁ ଖୋଜେ। ତାପରେ ଟିକି ଚଢେଇ ସେଇ ଜଙ୍ଗଲରୁ ନିଜ ଜଙ୍ଗଲକୁ ଫେରି ଆସିଲା। ସେ ଜଙ୍ଗଲରେ ପହଞ୍ଚିବା ମାତ୍ରେ ତାକୁ ବାଟରେ ସାନୁ କାଉ ଆଉ ରାନୁ କାଉ ଭେଟ ହେଲେ। ଆରେ ରାନୁ, ଚାଲୁନ ଆଜି ଟିକି ଚଢେଇର ରିକ୍ସାରେ ଯିବା। ଏତେ ଖରାରେ ଆମେ ପୁରା ଥକି ଗଲେଣି। ନା, ମୁଁ ସେ ଟିକି ଚଢେଇର ଗାଡିରେ ଯିବିନି। ଆଚ୍ଛା ହଉ ରାନୁ, ତୁ ଯଦି ନ ଯିବୁ ତାହେଲେ ମୁଁ ପଳେଇ ଯାଉଛି। ତୁ ତୋର ଯା, ଏମିତି ଖରାରେ ତୁ ତୋର ଏକାଟିଆ ଯା। ହଉ ହଉ ସାନୁ, ତାହେଲେ ମୁଁ ତମ ସାଙ୍ଗରେ ହିଁ ଯିବି। ଟିକି ଭଉଣୀ, ମୁଁ ଆଜି ମୋ ରାନୁ ପାଇଁ ଗୋଟେ ସୁନାହାର କିଣିବାକୁ ଯାଉଛି। ମତେ ଗୋଟେ ଜୁଏଲାରୀ ଦୋକାନକୁ ନେଇଯାଅ। ତାପରେ ରାନୁ କାଉ ଆଉ ସାନୁ କାଉ ଟିକି ଚଢେଇର ରିକ୍ସାରେ ବସିଲେ ଆଉ ଟିକି ଚଢେଇ ସେମାନଙ୍କୁ ଜୁଏଲାରୀ ଦୋକାନକୁ ନେଇ। ଆରେ ଆରେ ବାବା, ଟିକି ଭଉଣୀ ତମେ ତ ଗାଡି ବଢିଆ ଚଲଉଛ। ସାନୁ କାଉ ରାସ୍ତା ସାରା ଟିକି ଚଢେଇର ଖାଲି ପ୍ରଶଂସା ହିଁ କରୁଥିଲା। ଏ କଥା ରାନୁ କାଉ ଧିଏରେ ଜମା ଯାଉନଥିଲା। ଏ ସାନକୁ ମୁଁ ଘରେ ଯାଇ ଦେଖିନେବି। ଭାରି ଟିକି ଚଢେଇର ପ୍ରଶଂସା କରୁଛନ୍ତି। ସିଏ ବି ଭଲ ଭାବରେ ଜାଣିଛନ୍ତି ମୁଁ ଟିକି ଚଢେଇକି ଜମା ପସନ୍ଦ କରେନି। ତାପରେ ବି ତାପରେ ସାନୁ କାଉ ରାନୁ କାଉର ହାର କିଣିକି ଘରକୁ ଫେରି ଆସିଲା। ରାନୁ, ତୁ ଏମିତି ମୁହଁଟା କାହିଁକି ଫୁଲେଇଛୁ? ମୁଁ ତ ତତେ ଗୋଟେ ସୁନାହାର ଦେଲି। ସାନୁ, ତମେ ଭଲ ଭାବରେ ଜାଣିଛ ମୁଁ ଟିକି ଚଢେଇକି ଜମା ପସନ୍ଦ କରେନି। ତାପରେ ବି ତାର ଏତେ ପ୍ରଶଂସା କରିବା କଣ ଦରକାର? ରାନୁ, ତୁ କିଛି ବି ଜାଣିନୁ। ଟିକି ଚଢେଇ ବହୁତ ଭଲ ପକ୍ଷୀ, ଆଉ ଭଲ ପକ୍ଷୀ ମାନଙ୍କର ପ୍ରଶଂସା ତ କରିବା ଦରକାର ନା। ଟିକି ଚଢେଇ ଏବେ ତା ରିକ୍ସା ଚଲେଇ ବହୁତ 2 ପଇସା ଲାଭ କରୁଥିଲା ଆଉ ସେଇ ପଇସାରେ ତା ଛୁଆକୁ ଭଲ ଭାବରେ ପାଳୁଥିଲା। ଲୁଲୁ ବାପା, କାଶ ଏଇ ଦିନରେ ତୁମେ ମୋ ସାଥିରେ ଥାନ୍ତ କି ଭାରି ଭଲ ହେଇଥାନ୍ତା। ତମ କଥା ବହୁତ ମନେ ପଡୁଛି, ହେଲେ ମୁଁ ଜାଣିଛି ତମେ ଆଉ କେବେ ଫେରିବନି। ତାପରେ ଟିକି ଚଢେଇ ତା ସ୍ୱାମୀକୁ ଏମିତି ମନ ପକେଇ ପକେଇ ମନ ଦୁଃଖରେ ଶୋଇପଡିଲା। ତା ପରଦିନ ସକାଳେ ସାନୁ କାଉ ଟିକି ଚଢେଇ ପାଖକୁ ଆସିଲା। ଟିକି ଚଢେଇ, ଦେଖେ ବର୍ଷା ଦିନ ପାଖେଇ ଆସିଲାଣି, ଆଉ ମୁଁ ଚାହୁଁଛି ବର୍ଷା ଦିନ ପୂର୍ବରୁ ମୋର ସବୁ ଫସଲ ବିକ୍ରି ହେଇଯିବା ଦରକାର। ତୁ ଗୋଟେ ଦିନ ପାଇଁ ତୋ ଗାଡି ମତେ ଦେ। ମୁଁ ତୋ ଗାଡିରେ ମୋ ଗହମ ରଖି ଆର ଜଙ୍ଗଲକୁ ବିକ୍ରି କରିବାକୁ ଯିବି। ସାନୁ ଭାଇ, ହଉ ଠିକ ଅଛି, ତମେ ମୋ ରିକ୍ସା ନେଇଯାଅ, ହେଲେ ଟିକେ ଧ୍ୟାନ ରଖିବ ମୋ ପାଖରେ ସେଇ ଗୋଟା ହିଁ ଶେଷ ସାହାରା ଅଛି। ତାପରେ ସାନୁ କାଉ ଟିକି ଚଢେଇର ସେ ରିକ୍ସାକୁ ତା କ୍ଷେତକୁ ନେଇଗଲା। ଆରେ ଆରେ ରାନୁ, ତୁ ଏଠି କଣ କରୁଛୁ? ସାନୁ, ମୁଁ ଆମ କ୍ଷେତକୁ ଗହମ ଦାନା ନବା ପାଇଁ ଆସିଥିଲି। ହେଲେ ଟିକି ଚଢେଇର ରିକ୍ସା କଣ ଏଠି? ତାକୁ କଣ ପାଇଁ ଆଣିଛ? ରାନୁ, ମୁଁ ଆମ ଫସଲ ବିକ୍ରି କରିବା ପାଇଁ ଟିକି ଚଢେଇ ଠାରୁ ତା ରିକ୍ସାଟା ଗୋଟେ ଦିନ ପାଇଁ ଧାର ଆଣିଛି। ଓହୋ, ଦେଖ ଏବେ ମଜା ଆସିବ। ଏତିକି କହି ରାନୁ କାଉ ଟିକି ଚଢେଇର କଖାରୁ ରିକ୍ସା ଉପରେ ଜୋର ଜୋର ଡେଇଁବାକୁ ଲାଗିଲା। ଆରେ ଆରେ ରାନୁ, ତୁ ଇ କଣ କରୁଛୁ? ତୁ କଣ ମୂର୍ଖଟା କି? ଆରେ ସେ ରିକ୍ସା ଭାଙ୍ଗିଯିବ। ରାନୁ କାଉ ଟିକି ଚଢେଇର କଖାରୁ ରିକ୍ସା ଉପରେ ଡେଇଁ ଡେଇଁ ତାକୁ ଫଟେଇ ଦେଲା। ରାନୁ, ତୁ ଇ କଣ କଲୁ? ତା କଖାରୁ ରିକ୍ସାଟା ତୁ ଫଟେଇ ଦେଲୁ। ଇଏ ଟିକି ଚଢେଇର ଗୋଟାଏ ବୋଲି ଶେଷ ସାହାରା ଥିଲା। ସାନୁ, ଏମିତି କଣ କହୁଛ ମତେ? ଟିକେ ନାଗୁରୁ ତ ଫାଟିଛି, ତା ଉପରେ ରଙ୍ଗ ମାରିଦିଅ, ସିଏ ଜଣା ପଡିବନି। ତାପରେ ସାନୁ କାଉ ରାନୁ କାଉ କଥା ମାନେ ସେଇଆ କଲା। ଫାଟି ଯାଇଥିବା ଜାଗାରେ ରଙ୍ଗ ମାରିଦେଲା, ଆଉ ଫଟା ଜଣା ପଡିଲାନି। ତାପରେ ତା ଫସଲ ବିକ୍ରି କରି ଟିକି ଚଢେଇକୁ ତା ରିକ୍ସା ଫେରେଇ ଦେଇ ଆସିଲା। ତା ପରଦିନ ସକାଳୁ ଟିକି ଚଢେଇ ତା ରିକ୍ସା ନେଇ ବାହାରି ପଡିଲା ଆଉ ପେଚା ସାହେବଙ୍କର କିଛି ଜିନିଷ ପତ୍ର ନେଇ ଅନ୍ୟ ଜଙ୍ଗଲକୁ ପହଞ୍ଚେଇବାର ଥିଲା। ସେ ବାଟରେ ଯାଉଥିଲା, ହଠାତ୍ ଜୋର ବର୍ଷା ଆସିଲା।
ଆରେ ବା ଯା ହଉ ପାଗଟା ଆଜି ବଢିଆ ଦେଇଛି। ଇଏ କଣ ବର୍ଷା ବି ଆରମ୍ଭ ହେଇଗଲାଣି, ଭାରି ମଜା ଲାଗିବ। ପେଚା ସାହେବଙ୍କର ଜିନିଷପତ୍ର ଓଜନ କାରଣରୁ ଟିକି ଚଢ଼େଇର ରିକ୍ସାର ଛାତ ଜୋର ପବନ ଦେବାରେ ଉଡ଼ିଗଲା। ଆରେ ଆରେ ଏ ପ୍ରଭୁ, ଇଏ କଣ ହେଇଗଲା? ପେଚା ସାହେବଙ୍କର ଏ ବସ୍ତାରେ ସବୁ ଗହମ ଆଉ ଚାଉଳ ଅଛି। ଇଏ ତ ବର୍ଷା ପାଣି ପଡ଼ି ନଷ୍ଟ ହେଇଯିବ। ମୁଁ ଏବେ କଣ କରିବି? ଟିକି ଚଢ଼େଇ ବଡ଼ ବଡ଼ କଦଳୀ ପତ୍ର ଆଣି ତା ରିକ୍ସା ଉପରେ ଛାତ ତିଆରି କରିଦେଲା। ହେଲେ ଏତେ ଜୋର ବର୍ଷା ପବନରେ ସେ ପତ୍ର ବି ଉଡ଼ିଗଲା। ଶେଷରେ ପେଚା ସାହେବଙ୍କର ସବୁ ଆଉ ଗହମ ଆଉ ଚାଉଳ ବସ୍ତା ବର୍ଷାରେ ଓଦା ହେଇଗଲା। ଶେଷରେ କିଛି ସମୟ ପରେ ବର୍ଷା ଛାଡ଼ିଗଲା। ଟିକି ଚଢ଼େଇ, ତୁ ଏ କଣ କଲୁ? ଏତେ ଦାୟିତ୍ୱହୀନ ହେଇଗଲୁ। ଶେଷରେ ମୋର ସବୁ ଜିନିଷ ପତ୍ର ନଷ୍ଟ କରିଦେଲୁ। ସାହେବ, ମୁଁ କଣ କରିବି? ମୋ ଗାଡି ତ ବହୁତ ଷ୍ଟ୍ରଙ୍ଗ ଥିଲା, ହେଲେ ଜୋର ବର୍ଷା ପବନ କାରଣରୁ ତା ଛାତ ଉଡ଼ିଗଲା। देख टिकी चढ़ई, तू मोर बहुत बड़ क्षति करिचु। मो जिनस पत्र सब नष्ट करिचु। आज ठारू तोर से घर मोर हे गला। तू आ से घरे पसी परिबुनु। तापरे से जमीदार पेचा टिकी चढ़ईर घर उपरे कब्जा करि नियंती। टिकी चढ़ई बिचरा कौन करि परिबो? जेतेबेले रानू काऊ को ए कथा जाना पड़े, रानू काऊ तो खुशी रे फाटी पड़ू थाए, हेले सानू काऊर मन टिके दुख थाए। बिचारी टिकी चढ़ईर कौन दोष थिला? सबु दोष तो मो स्त्री रानू काऊर थिला। मो स्त्री ही टिकी चढ़ई रिक्सार छात फटई देथिला आ मु ता देहरे रंग मारी देथिली। टिकी चढ़ई को ए कथा किछि भी जणै नथिली। सेइथि पई पेचा साहेबकर एते बड़ क्षति हला। सेथि पई मु भी शामिल अछि। मते ही टिकी चढ़ई पई किछि ना किछि करिया को पड़िबो। सानू काऊ टिकी चढ़ई पई बहुत मन दुख करथला आ बहुत उपाय मते भाबिला। शेषरे सानू काऊ रानू काऊर सब गहना चोरी करी नहीं गोटे बणिया पाखरे बिकी देला आ सेई पैसा नहीं पेचा साहेब को पाखु गला। साहेब, हे नियंतु आपणकर क्षतिपूरण आ टिकी चढ़ईर ए घर ताकू फेरई दियंतु। सानू, हो ठीक अछि। टिकी चढ़ईर घर मु ताकू फेरई दउछि। से पेचा टिकी चढ़ईर घर ताकू फेरई देला आ टिकी चढ़ई ता छुआ को धरी से घरे आसी रहिला आ से बहुत खुशी होला। सानू भाई, मु जानि पारुनी से को पखी जे कि पेचा साहेब को सब पैसा दे ए घर मुकुलाई देला। सानू काऊ टिकी चढ़ईर खुशी देखी से भी बहुत खुशी होला आ सानू काऊ निजर ना सेठी कहिलानी, कारण जे भल काम करबा को चाहे ना कहबा किछि दरकार पड़ न थाए। टिकी भौणी, छाड़ से कथा। से जिए भी हेई थाउ, तमे तम रिक्सा जल्दी जल्दी ठीक कर दियो आ पुणी तमे काम रे लागि पड़। सानू काऊ एमती कहीदे निज घर को चली आसिला। जेतेबेले से घरे आसी पहुँचे से देखे रानू काऊ भारी रागिकी थिला। सानू, कौन करछ तमे आज? मोर सब गहना चोरी करी कुआडे नहीं पड़ेछ? मो जगू सब देखिछे। रानू, तू चुप कर। ए गहना मु मो पैसा रे तो पई किनिथिली। तू तो बोपा हरु नहीं कि आसी नथलु। तो कथाबार्ता रे मु बहुत चिड़ी गलेनी। बाहर मो घरु मु तो से ताउ रही परिबिनी। सानू काऊ रानू काऊ को एमिति धक्का मारी घरु बाहर करदेला आ रानू काऊर सब गर्व भांगी गला। रानू काऊ एबे एकाडिया रही जाइथिला। सांग माने, आपण माने कुहंतु, रानू काऊ सहित जहा हैला कोन से ठीक है?